ଭିଜିବାକୁ ଚାହୁଁଛି। ଆଜ୍ଞା, ଆଜି ଦେବାଶିଷଙ୍କ ଦଶା ଚାଲିଥିବା ବେଳେ ଏଭଳି ଆକାଶରେ ଘନେଇ ଆସିଥିଲା କଳା ବାଦଲ। ଆଉ ଥୁପ୍ ଥୁପ୍ ହୋଇ ବୁନ୍ଦା ବୁନ୍ଦା ପାଣିରେ ଭିଜି ଯାଇଥିଲା ଗାଁର ମାଟି। ଦେଖିଲେ ଲାଗୁଥିଲା ସତରେ ଯେମିତି ଲୁହ ଝରାଇ ଆକାଶ କାନ୍ଦୁଛି ଆଉ ଗାଁ ମାଟି ସେ ଲୁହରେ ଭିଜି ଯାଉଛି। କେମିତି ବା ଏ ଗାଁ ମାଟି ଝୁରିବ ନାହିଁ, କେମିତି ବା ଏ ଆକାଶ କାନ୍ଦିବ ନାହିଁ। ଏ ଗାଁ ମାଟିରେ କୁନିଟି ହୋଇଥିଲେ ଯେତେବେଳେ ଦେବାଶିଷ ଆଣ୍ଠେଇ ଆଣ୍ଠେଇ ଚାଲୁଥିଲେ ଏହି ଗାଁ ମାଟିରେ। ଏଇଠି ପଡ଼ିଥିଲେ, ଏଇଠୁ ଝୁଣ୍ଟୁଥିଲେ ଆଉ ଏଇଠୁ ଛିଡ଼ା ହୋଇଥିଲେ। ପୁଣି ଏହି ମାଟିରୁ, ଏ ଦେଶର ମାଟିର ସୁରକ୍ଷା ପାଇଁ ସେନାରେ ଯୋଗ ଦେଇଥିଲେ। ଆଜି ସେହି ପୁଅକୁ ହରାଇ ଗାଁର ସମସ୍ତେ ଯେମିତି ନିଜ ଦେହରୁ ହୃଦୟକୁ ଅଲଗା କଲା ପରି କଷ୍ଟ ଅନୁଭବ କରୁଛନ୍ତି। ଏ ଶୁଣନ୍ତୁ ଗାଁର ଜଣେ ବୃଦ୍ଧ କିଭଳି ନାତି ନାତି କହି ଝୁରି ହେଉଛନ୍ତି। ଆଉ ଦେବାଶିଷ ହେଉଛି ଆମର ନାତି। ଆଉ ପାଖ 2-3 ଘର ଛାଡ଼ିଲା ପରେ ତାଙ୍କ ଘର। ସିଏ ଦେଶ ରକ୍ଷା କରିବା ପାଇଁ ସୈନ୍ୟ ବିଭାଗ ଯୋଗ ଦେବା ପାଇଁ ସେ ବାଲ୍ୟକାଳର ଦୌଡ଼ିବା ଅଭ୍ୟାସ କରୁଥିଲା। ତେଣୁ ସେ ଦେଶ ମାନେ ଯୁଦ୍ଧ ବିଭାଗରେ ଯୋଗ ଦେଇ କର୍ତ୍ତବ୍ୟରତ ଥିବାବେଳେ ସେ ପ୍ରାଣ ବିସର୍ଜନ କଲା। ଆପଣ ଦେଖିଥିବେ ଶହୀଦ ଦେବାଶିଷଙ୍କ ମର ଶରୀର ଯେତେବେଳେ ଗାଁକୁ ଆସିଥିଲା, ସେତେବେଳେ କେମିତି ଗାଁରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଦେବାଶିଷ ପିଲାଟି ଦିନରୁ ଯେମିତି ଏହି ମାଟି ପାଇଁ ଶପଥ ନେଇ ସାରିଥିଲେ, ଏ ମା ମାଟିକୁ ସୁରକ୍ଷା ଦେବେ। ଆଉ ଯଦି କେବେ ଜୀବନ ଚାଲିଯାଏ ତାହା କେବଳ ଏ ମାଟି ପାଇଁ ଜୀବନ ଯିବ। ଆଜିକୁ 10 ଦିନ ପୁରିଗଲା ଦେବାଶିଷ ଶହୀଦ ହେବାର। ଆଉ ଆଜି ଯେତେବେଳେ ଏଭଳି ଦଶାହ କର୍ମ ଚାଲିଥିଲା, ସାନ ଭାଇ ସବୁ କର୍ମ କରୁଥିଲେ, ହଠାତ୍ ଆକାଶରୁ ବର୍ଷା ପଡ଼ିଥିଲା। ଆଉ ସାନ ଭାଇ ଆକାଶକୁ ଦେଖି କାନ୍ଦି ପକାଇଥିଲେ। ଆଉ ଲାଗୁଥିଲା ଯେମିତି ଏ ଆକାଶ ମାଟି ସମସ୍ତେ ଦେବାଶିଷକୁ ଭାରି ଝୁରି ହେଉଛନ୍ତି। ଯାହାକି ଗାଁର ସମସ୍ତେ ଆକାଶକୁ ବହୁ ସମୟ ଚାହିଁ ରହିଥିଲେ ଆଉ ଦଶା ଚାଲିଥିବା ସମୟରେ ଟିକେ ଭାବୁକ ହୋଇଯାଇଥିଲେ। ଏଭଳି ଆଜି ଆକାଶରୁ ହଠାତ୍ କାହିଁକି ବର୍ଷା ହେଲା, ଆଉ ସମସ୍ତେ ଅନୁଭବ କରିଥିଲେ ଦେବାଶିଷଙ୍କ ଦଶାରେ ଦେବାଶିଷକୁ ଆଜି ପ୍ରକୃତି, ବାପା, ମା, ଭାଇ ସମସ୍ତେ ଝୁରି ହେଉଛନ୍ତି। ସାକ୍ଷୀ ଗୋପାଳରୁ ସିଂହାରୀ।